ଆଜି ଥିଲା ଗୁରୁବାର କ'ଣ ଖାଇଲ କୁହ ମୋର ତ ପରିବା ଅତିରିକ୍ତ ତେଣୁ ସାରିବା ହେଲା ମୋର ଚିନ୍ତା ବନେଇଛି ଦେଖ ଭେଜ ସାଙ୍ଗରେ ରାଇତା ତେଣୁକରି ବୁଝି ଯାଇଥିଲେ ଆଜି ମୁଁ କ'ଣ ବନେଇଛି ଆଜି ମୁଁ ବନେଇଛି ଧଡ଼ ଧାଡ଼ ମୋ ପୁଅ କରୁଛି ପଛଆଡ଼େ ଯେ ମୋତେ କଥା ଟିକେ କହିବାକୁ ଦେଉନି କ'ଣ କହିବି ହଉ ଛାଡ଼ ଆଜି ମୋ ଘରେ ଯାହା ସବୁ ଥିଲା ମାନେ ବୁଝୁଛନ୍ତି ତ ଯାହା ବି ସବୁ ଥିଲା ତାକୁ ସବୁ ଢାଳି ଢୁଳାକିନା ମୁଁ ବନେଇ ଦେଇଛି ଆଜି ଭେଜ୍ ବିରିୟାନୀ ମୁଁ କହିଲି ଆଉ କିଛି କରିବିନି ଗୁରୁବାରିଆଟା ସେମିତିକା ପଳଉ କିଛି ଚିନ୍ତା ନାହିଁ କାହାକୁ କିଛି କହିବାର ନାହିଁ କାହାକୁ ଥୋଡ଼ି ନା ଆଉ କିଏ ଖାଉଛନ୍ତି ଆମେ ତ ଖାଉଛୁ ଆମର ଯାହା ମନ ହେଲା ଆମେ ଆମର ଖାଇବୁ ଆପଣମାନେ ଆଜି ଗୁରୁବାର କ'ଣ କ'ଣ ବନେଇଛନ୍ତି ମୋତେ କହିଲେ ଆଉ ମୁଁ ତ ଆଜି ମୋର ବନେଇବନା ଦେଇଥିଲି ଆଜି ହଜବେଣ୍ଡ ଆସିବାର ଥିଲେ ସିଏ ତାଙ୍କର ସନ୍ଧ୍ୟାବେଳକୁ ଫେରିବେ ସେଥିପାଇଁ ମୁଁ କହିଲି ଅଧିକା ଟିକେ କରିଦେଲେ ମୋର ରାତିକୁ ବି କରିଦେବି ସରିଲା ଆଉ ଅଧିକା ହେଇଗଲା ମୋର ମା ପୁଅ ସକାଳେ ଖାଇଲେ ରାତିରେ ସେ ଆସିଲେ ଖାଇଲେ ଆଉ ମୁଁ ଆଜି କିଛି କାମ କରିବିନି ମୁଁ ମୋର ସବୁ ପ୍ରକାର ପକେଇ ଦେଇଥିଲି କାଜୁ କିସମିସ ଟିକେ ପକେଇଦେଲେ ମୋତେ ଟିକେ ଭାରି ବଢ଼ିଆ ଲାଗେ ସେ ପଲଉ କହିବ କି ଏଟାକୁ ବିରିୟାନୀ କହିବ ସେ ଯାହା କହିବ ଏଇଟା ଦେଖୁନାହାନ୍ତି ଏ ଅଦା ପାଖରେ ଆମ୍ବ ଅଦା ରହିଯାଇଛି ମୁଁ ଜାଣିପାରିଲିନି ମୁଁ ଆଣିକି ଅଦା କୁଟି ଦେଇଛି ତାପରେ ଆଣିକି ଶୁଙ୍ଘିଲା ବେଳକୁ ହେ ଏଇଟା ଆମ୍ବ ଅଦା ନୁହଁ ଖାଲି ଛାଡ଼ ସେ ଛୋଟିଆ ଅଦାଟା ଟିକେ ରହିଯାଇଥିଲା ବେଳକୁ ଆଜି ଟୋଟାଲ ମୋର ଡିଜାଷ୍ଟର ହେଇଯାଇଥାନ୍ତା ଯାହା ହଉ ଜାଣିଦେଲି ତାପରେ ମୁଁ ମୋର ଲଙ୍କା ଚକଟି ସାରିକି ଆସିକିନା ଖାଇବାକୁ ବସିଗଲି ଏଇ ଦେଖୁନ ବାପା ଆସିଗଲେ ତାର କି ଖୁସି ଲୋ ମା ତାର ଖୁସି ଫାଟି ପଡ଼ୁଛି ବାପା ଆସିଗଲା ଯେ ସେ ବାପାଙ୍କର ବେଗଟା ଆଗେ ଦେଖିକିନା ନେଇଯାଏ କିଛି ନାହିଁ ଖାଲି ଲୁଗାପଟା ଅଛି ଯେମିତି ଭାବୁଛନ୍ତି କ'ଣ ଦୁନିଆ ସାରା ଜିନିଷ ଧରିକି ତା ବାପା ଆସିଛନ୍ତି ଆଉ ହଉ ଛାଡ଼ ଚକୋଲେଟ୍ କିନ୍ତୁ ଆଜି ଧରିକି ଆଇଥିଲେ ଆଉ ଚକୋଲେଟ୍ ଧରିକି ଆମେ ମା ପୁଅ ବସିଗଲେ ତମେ ବାପ ପୁଅ ତମର ବୁଝୁଥା ଆଜିକା ଆମେ ଖାଇଦେବା ପୁଅ କହିଲା ମୁଁ ସେ ଭେଜ୍ ବିରିୟାନୀ ଖାଇବିନି ସେ ଭେଜ୍ ଅଛି ମାନେ ମୁଁ ଖାଇବିନି ସେ ଯେତେ ଭଲ ହେଇଥାଉ ମୁଁ ତାକୁ କହିଲେ ହଉ ଦେ ପିଠା ଟିକେ ବନେଇଦେବା ପିଠା ତାକୁ ଦେଇଦେଲି ତାପରେ ମୁଁ ପଳେଇଆଲି ଦେଖିଲି ଦେଖ ଏଇ ଛୋଟିଆ ଛୁଆ କ'ଣ କରୁଛି ଏଟାକୁ ମାନେ ମଣିଷ ଛୁଆ ଭଳିଆ ଆଉ ସବୁ ନାହିଁ ରାଗିକିନା ତଳେ ଗଡ଼ୁଛି ତାପରେ ଆସିଗଲି ମୋ ସ୍ୱାମୀକୁ ବାଢ଼ିବି ତ ଯାହା ଯେତିକି ଥିଲା ସେଇଥିରୁ ବାଛିକିନା ମୋ